ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ। ଏ ସମୟରେ ରାଜ୍ୟରେ ଦୈନିକ 15-20 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇପାରେ। ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 60,000 ପାଖାପାଖି ଛୁଇଁବା ବିଚିତ୍ର ନୁହେଁ। ରାଜ୍ୟର କରୋନା ସ୍ଥିତିକୁ ନେଇ ଏଭଳି ପୂର୍ବାନୁମାନ କରିଛି IIT କାନପୁରର ସୂତ୍ର ମଡେଲ, ଯାହାକି ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ରାଜ୍ୟରେ ଏବେ ଦୈନିକ 6,000 ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାତ୍ର ଶୀର୍ଷରେ ପହଞ୍ଚିବା ସମୟରେ ଓଡ଼ିଶାରେ ଦୈନିକ 8,000 ଅଧିକ ରୋଗୀ ଚିହ୍ନଟ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାସ।